ଆଜି ମୁଖ୍ୟମନ୍ତ୍ରୀଙ୍କର ନବୀନ ପଟ୍ଟନାୟକର ଗସ୍ତ ରହିଥିଲା ଢେଙ୍କାନାଳ ଜିଲ୍ଲାକୁ, ଯାହା ରହିଥିଲା କି ପ୍ରୋଗ୍ରାମ ରହିଥିଲା, ଯେହେତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ରହିଥିଲା ତାକୁ ବାଣ୍ଟିବାର ଯାହା ପ୍ରୋଗ୍ରାମ ରହିଥିଲା, ଦେଖିପାରୁଥିବେ ବର୍ତ୍ତମାନ କ'ଣ ରହିଛି ପୋଲିସ ଢେଙ୍କାନାଳ ମାଟିରେ ଆଜି ବିରୋଧ କରାଗଲା। ଯେଉଁଭଳି ଭାବରେ ଓଡ଼ିଶାରେ ନାରୀମାନଙ୍କ ଉପରେ ଅତ୍ୟାଚାର ସରକାର ବଢ଼େଇଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଆଜି ଯେଉଁ ଓଡ଼ିଶାରେ ନାରୀମାନଙ୍କ ଉପରେ ଅତ୍ୟାଚାର ବଢ଼ିଛି, ତାର ପ୍ରତିବାଦରେ ଆଜି ଢେଙ୍କାନାଳରେ ନବୀନ ପଟ୍ଟନାୟକଙ୍କୁ ଆମେ ବିରୋଧ କରୁଛୁ, କଳା ପତାକା ପ୍ରଦର୍ଶନ କରୁଛୁ। ବିଜେପିର ଶତାଧିକ କର୍ମୀ ଆସି ଯେଉଁ ରହିଥିଲା ସଭାସ୍ଥଳରୁ ଆଉ ଅଳ୍ପ କେଇ ମିଟର ଦୂର ରହିଥିଲା, ସେଇଠାରେ ଆସିକି ହଠାତ୍ କିନା ବିକ୍ଷୋଭ କରିଥିଲେ ଏବଂ କ୍ୟାପ୍ଟେନ୍ ଯିଏ ରହିଛନ୍ତି ଦୀପଶଙ୍କର ମିଶ୍ର ତାଙ୍କ ଗିରଫ ଦାବି କରିଥିଲେ, ଏବଂ ମମିତା ମେହେର ଯେ ଯେଉଁ ଝିଅ ଯେଉଁ ପ୍ରିନ୍ସିପାଲ ରହିଥିଲେ ସନ୍ସାଇନ୍ କଲେଜର ରହିଥିଲେ, ତାଙ୍କୁ ଯେଉଁଭଳିଆ ନିର୍ମମ ଭାବେ ହତ୍ୟା କରାଯାଇଥିଲା ତାହାର ନ୍ୟାୟ ଦାବି କରିଥିଲେ।